ଭାଇ ନମସ୍କାର, ମୁଁ ରୁଦ୍ର କହୁଛି। ଭାଇ, ଆମେ ଯେଉଁ ସମସ୍ତଙ୍କର ଗୋଟେ ଚିନ୍ତା, ଭଲ ଛେଳି, ଭଲ ଛେଳି। ସବୁ ଭଲ, କେହି ଖରାପ ନୁହଁ। ଖରାପ ହେଲେ ତ କେହି ରଖିବେନି। ସମସ୍ତଙ୍କ ପାଖରେ ହିଁ ଭଲ ହିଁ ରଖିବେ, କେହି ଚାହିଁବେନି ଖରାପ ରଖିବା ପାଇଁ। ସମସ୍ତଙ୍କ ପାଟିରେ ପ୍ରଥମ ଭଲ ଛେଳି, ଭଲ ଛେଳି। ସମସ୍ତେ ଭଲ, ସମସ୍ତେ ଖରାପ। ରଖିପାରିଲେ ସମସ୍ତେ ଭଲ, ନ ରଖିପାରିଲେ ସବୁ ଖରାପ। ଛେଳି ଯାହାଠୁ ବି ଆଣୁଛନ୍ତି ଆଣନ୍ତୁ, ଆଗ ଦେଖିବେ ଛେଳି ଖାଉଛି ନା ଖାଉନି, ଚରୁଛି ନା ଚରୁନି। ଏଇଟା ହିଁ ପ୍ରଥମେ ଦେଖନ୍ତୁ। ଛେଳି ବୁଲୁଛି କି ବୁଲୁନି, ଗୋଟେ ଜାଗାରେ ରହୁଛି କି ଘରେ ଖାଉଛି କି ବୁଲିକି ଚରୁଛି କି, ସେଇଟା ହିଁ ଦେଖିବାର ଅଛି, ସେଇଟା ହିଁ ଜାଣିବାର ଅଛି। ଛେଳି ଯଦି ବୁଲିକି ଚଳିଲା, ଖାଇଲା ପିଇଲା, ତ ତା'ର କେବେ ପ୍ରୋବ୍ଲେମ୍ କିଛି ନାହିଁ। ଭ୍ୟାକ୍ସିନ୍ ଅପଡ଼େଟ୍ ରହିବ, ଛେଳି ବୁଲିକି ଚରିବ। ଦେଖନ୍ତୁ ଛେଳି କେମିତି ଖାଉଛି, ଲତା ପତ୍ର ଖାଉଛି। ସବୁ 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 ଛେଳି ବୁଲିକି ଚରୁଛନ୍ତି। ଭ୍ୟାକ୍ସିନ୍ ଅପଡ଼େଟ୍ ରହିବ, ବୁଲିକି ଚରିଲେ, ଆଜି ଚରିକି ବୁଲିକି ଖାଇଲା, ତାଙ୍କର କେବେ ଅସୁବିଧା ହେବନି। ଏଇଟା ଆମ ରାଜସ୍ଥାନ ମେଣ୍ଢା ଅଛି, ଏଇଟା ତାର ଖାଉଛି ତାର। ଆଉ ରାଜସ୍ଥାନ ଗୋଟେ ପ୍ରୋବ୍ଲେମ୍, ଏ ତଳ ଘାସ ଖାଇପାରିବେନି। ଦେଖନ୍ତୁ, ସବୁ ଉପର ମୁହାଁ, ଉପର ଘାସ ହିଁ ଖାଇବେ, ମାନେ ତଳ ଘାସ ହିଁ ଖାଇପାରିବେନି। ଯାହା ଉପରେ ହେଲା ସବୁ ଉପର ଖାଇବେ, ଏମାନେ ନଈକି ହିଁ ବେଶୀ ଖାଇପାରିବେନି। ତ ଛେଳି ଆଣିବା ପୂର୍ବରୁ ପ୍ରଥମେ ଦେଖନ୍ତୁ କ'ଣ ଖାଉଛି, କେମିତି ରହୁଛି କ'ଣ, ସେଇଟା ପ୍ରଥମେ ଜାଣିଲା ପରେ ଛେଳି ଆଣନ୍ତୁ। ସେ ଛେଳି ବିଷୟରେ ଭଲ ଦେଖନ୍ତୁ, ଥରେ ଦୁଇଥର ଯାଆନ୍ତୁ ଫାର୍ମ, ଦେଖନ୍ତୁ କେମିତି ତା ଦେହ ଅଛି, ଭଲ ଅଛି ନା ନାହିଁ। ଦେଖନ୍ତୁ, ଥରେ ଦୁଇଥର ଦେଖିଲା ପରେ ଯାଇ ଆଣନ୍ତୁ। ପ୍ରଥମ ତ ଷ୍ଟାର୍ଟିଂ କରନ୍ତୁ ଗୋଟ୍ ଫାର୍ମରେ ମା ଛୁଆରେ ହିଁ ଷ୍ଟାର୍ଟ କରନ୍ତୁ। ମା ସହିତ ଛୁଆ ଥିବ ଆଣିବେ, ଆରମ୍ଭ ହିଁ କରନ୍ତୁ। କେବେ ଛୋଟ ଛୁଆରୁ କେବେ ବି ଆରମ୍ଭ କରନ୍ତୁନି। ଛୋଟ ଛୁଆରୁ ଆରମ୍ଭ କଲେ କ'ଣ କି, ସେ ପଇସା ଆସିଲା ବେଳକୁ ଆପଣ କତିକି ଇନଭେଷ୍ଟ କରିବେ। ଏଇଟା ୱାନ୍ ଟାଇମ୍ ଇନଭେଷ୍ଟ, ଭାବିଚିନ୍ତି ଇନଭେଷ୍ଟ କରିବାର ଅଛି ଏଥିରେ। ଏଇଟା ଛେଳି ଫାର୍ମଟା ୱାନ୍ ଟାଇମ୍ ଇନଭେଷ୍ଟ। ସେ ଇନଭେଷ୍ଟଟା ଭାବିଚିନ୍ତି ଠିକ୍ରେ ଯଦି ଇନଭେଷ୍ଟ କଲେ, ସେଇଟା ହିଁ ଆପଣଙ୍କୁ ରିଟର୍ଣ୍ଣ ଦେବ, ପ୍ରଫିଟ୍ ଦେବ। ଯଦି ଆପଣ ସେଠି ନ କରିପାରିଲେ, ପ୍ରଫିଟ୍ ଆସିବନି। ଆପଣ ଛୋଟ ଛୁଆ ପଳେଇ ଆଣିଦେବେ, ଆଣିଦେଲା ପରେ ତାକୁ 3 ବର୍ଷ ପାଳିବେ। 3 ବର୍ଷ ପାଳିଲା ପରେ ଆପଣଙ୍କୁ ପଇସା ରିଟର୍ଣ୍ଣ ଆସିବ। 3 ବର୍ଷ ପାଳିଲା ପରେ ପଇସା ରିଟର୍ଣ୍ଣ ଆସିବ। କିନ୍ତୁ ଆପଣ ଯଦି ମା ଛୁଆ ଆଣିଥିବେ, ସେ ମା ଛୁଆଟା ଯଦି ମା ସହିତ ଦୁଇଟା ଛୁଆ ଥିବ ଆଣିଥିବେ, ସେ ଯେତିକି ପଇସା 20,000 କି 30,000 କି ମା ଛୁଆ ଯଦି କିଣିଥିବେ, ସେଇ ଛୁଆ ଦୁଇଟା ପାଳି ଦେଲା ପରେ 4 ମାସ ପରେ ବିକିଦେଲେ, ସେଇ ଛୁଆ ଦୁଇଟା ଆପଣଙ୍କୁ ରିଟର୍ଣ୍ଣ ଦେଇଦେଲା। ଯେଉଁ 30,000 ଛୁଆ ମା ରହିବ 30-40 କେଜି ମା ରହିବ, ଛୁଆ ଦୁଇଟା 15 କେଜି ପ୍ଲସ୍ ଛୁଆ ରହିବେ। ଆପଣ ଆଣିଲେ, ସେଇ ଛୁଆ ଦୁଇଟାକୁ ବଢ଼େଇକି ଯଦି ବିକିଦେବେ, ସେ ଛୁଆ ଦୁଇଟା ବଢ଼ିଗଲା, 4-6 ମାସ ବିକିଦେବେ, ସେ ମିନିମମ୍ ସେଇ 20, 30 30,000 ମିନିମମ୍ ଯେତିକି କିଣିଥିବେ ସେତିକି ଛୁଆ ବିକିଦେବେ। ବିକିଦେଲେ ମା ସେକେଣ୍ଡ ଟାଇମ୍ ଆଉ ଥରେ ଜନ୍ମ କରିବ। ସେଇଟା ହିଁ ପ୍ରଫିଟ୍। ଆଣିଲା ପୂର୍ବରୁ ପ୍ରଥମେ ଡିସାଇଡ଼୍ କରନ୍ତୁ ମୁଁ କେତେ ଇନଭେଷ୍ଟ କଲି, କେତେ ଟଙ୍କାରେ କିଣିବି, କେତେ ଟଙ୍କାରେ ତାଙ୍କୁ ଖାଇବା ପିଇବା ଦେବି, କେତେ ପଇସା ମୁଁ ରିଟର୍ଣ୍ଣ ପାଇବି। ଏଇଟା ହିଁ ପ୍ରଥମ। ଯାହାଠୁ ଛେଳି ଆଣନ୍ତୁ ତାକୁ ପଚାରନ୍ତୁ, ବୁଝନ୍ତୁ, ଜାଣିଲା ପରେ ଛେଳି ଆଣନ୍ତୁ।